अलरेडी मु राति सारा शोनी अपेक्षा करी केत राति 1 बाजिब। फास्ट आम ठाकुर घर गली आम इष्ट देवी माँ नवदुर्गा माँ काली को दर्शन करिकी आम जीवा पुरी। बाबा उठी जाइए, बाबा को उठिकी बाबा को कहली बाबा मु जाऊँगी पुरी जगन्नाथ को दर्शन करी। बाबा को भी मुंडिया माइली। मनटा दुख हो माँ को भिडटा करी डिलीट हो गला। मनटा बहुत दुख हो चलो माँ को कहीकि पलैबी। चलो जीवा, चलो बाहर को जीवा आ बाहर देखा किए किए अच्छी। बाहर रोड पूरा तो पूरा खाली देखा। रोड उपर कहीं भी नहांती, रास्ता पूरा शून लगुच। साई भी पूरा फांका देखा। कहीं गोटे पिला भी नहांती बाहर। हेले आमे जी जी पूरी जीवा तांको अपेक्षा करवा आ तांको कॉल करवा डाकिवा। हम दीटा मेन टोका आइले चल पूरी बाबा ना आ बुबू आ काबुला तो आसीनी एपर्यंत हम अपेक्षा कर देखिए केतला आसुच। आइले हम काबुला भाई आसो भाई आसो जय जगन्नाथ जय जगन्नाथ। आसिले हम काबुला हम पुआ सिद्धार्थ आम चलिए डायरेक्ट पूरी। जय जगन्नाथ। आम चल समस्ते पूरी एबे सबू हम सान भाई अच्छा बुबू काबुला सिद्धार्थ बाबेना आम चल गाड़ी पाक एबे। जय जगन्नाथ। टोटाल ऊपर घोगा पूरा नाइट तो पूरी जाओ। आदेश बाबा आदेश। आमर अलरेडी सबू पिला पलि आसिले, गाड़ी रे भी बसी साइलेनी। समस्ते बहुत खुशी अच्छा जगन्नाथ दर्शन करने कहीकि 1 राति हेले ता आगु आम बाटर गला बेले माँ दक्षिणेश्वरी काली पड़ो तांको भी दर्शन करिकी जीवा। ता परे जाइकी जीवा जगन्नाथ पाखक। अलरेडी माँ को मंदिर में पहुँची गलो। चलो माँ को दर्शन करिकी आसीबा। खड्गं चक्रगदेषु चापपरिधान् शूलं वुशुण्डीशिरः शङ्खं सन्ददति करैस्त्रिनयनं सर्वाङ्गभूषावृताम्। आमे माँ काली को दर्शन कर सारे एबे जीवा पुरी।
ଆମେ ପହଞ୍ଚି ଯାଇଛୁ ସବୁ ଥଣ୍ଡା ପିଉଛନ୍ତି ଆମର ସବୁ। ଜୟ ଜଗନ୍ନାଥ। ବିଶାଲ ତମେ ଯୋଉ ତଳେ ଯୋଉ ଢାଳିଲ ଥଣ୍ଡାଟା ଚାହା ଥଣ୍ଡା ଡବଲ ଦିଟା ଡବଲ ଅଛି ଡବଲ ଅଛି ନା ଆମର ବିଏସ୍ ବୁବୁନ। ତମେ ଆଉ କଣ କହିବାକୁ ଚାହୁଁଛ କୁହ? ତମେ ଆଉ କିଛି କହିବନି ଛାଡ଼। ସମସ୍ତେ ଥଣ୍ଡା ପିଇ ସାରିଲା ପରେ ନେକ୍ସଟ ଆମେ ବାଟ ମଙ୍ଗଳା ପାଖକୁ ପଳେଇ ଆସିଲ। ସମସ୍ତେ ଆସିକି ପହଞ୍ଚିଗଲା। ଟାଇମ୍ ହେଇଗଲାନି 4ଟା ପାଖାପାଖି ବାଜିଗଲାନି। ତାପରେ ଏବେ ଯିବା ଜଗନ୍ନାଥ ମନ୍ଦିର। ମାଙ୍କ ପାଖରେ ଆସିକି ଏବେ ଜଷ୍ଟ ପହଞ୍ଚିକି ତାପରେ ଯିବା। ଚାଲ ଯିବା ବଡ଼ ଦାଣ୍ଡକୁ। ଅଲରେଡି ଜଗନ୍ନାଥ ମନ୍ଦିର ପାଖକୁ ଆମେ ପଳେଇ ଆସିଲ। ବଡ଼ ଦାଣ୍ଡରେ ଏବେ ଚାଲିକି ଯାଉଛ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲା ସବୁ ପାଖକୁ ପଳେଇ ଆସିଛନ୍ତି। ବାଟ ପାଇଲାନି ଆଉ ସବୁ ପିଲାଙ୍କର ନା ବଢ଼ିଆ ଫାଙ୍କା ଅଛି। ଆମେ ଯାଇକି ପ୍ରଭୁଙ୍କୁ ପାଖରେ ପୁରା ଦର୍ଶନ କରିବା ଯାଇକି। ଏଇନା 5ଟା ବାଜିଗଲା। 5ଟା ପାଖାପାଖି ବାଜିଗଲା। ଅଲରେଡ଼ି ଆମେ ଜଗନ୍ନାଥ ମନ୍ଦିର ପାଖରେ ଠିଆ ହେଇଛ, ହେଲେ ଏବେ ବି ପହଡ଼ ବନ୍ଦ ଅଛି, ଖୋଲିନି। ଲୋକ ବହୁତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁକି। ଏଇ ଦର୍ଶନ ପାଇଁକି କେବଳ ଆମେ ରାତି 1ଟାରୁ ଆସିଥିଲୁ ପୁରୀ। ଦର୍ଶନ କରିସାରିଲା ପରେ ଆମେ ଯିବା ସମୁଦ୍ର କୂଳ। ଏବେ ଦେଖନ୍ତୁ କେତେ ଲୋକ ବି ଠିଆ ହେଇଛନ୍ତି ଠାକୁରଙ୍କ ଦର୍ଶନ ପାଇଁକି। ଏଇ ତ ହେଉଛି ଜଗନ୍ନାଥଙ୍କ ପାୱାର ନା। ରହିଲି ପହଡ଼ ଖୋଲିଲେ ଆପଣମାନେ ଦେଖିବେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ପ୍ରଭୁଙ୍କୁ ଦର୍ଶନ ମଙ୍ଗଳା ଦର୍ଶନ କଲା। ଆମେ ବହୁତ ଲୋକ ବି ହେଇଛନ୍ତି ମନ୍ଦିରରେ। ଆମେ ଏଇ ଦର୍ଶନ ପାଇଁକି ଆସିଥିଲ ରାତି 1ଟାରୁ। ବହୁତ ଭଲ ବି ଲାଗିଲା। ଆପଣମାନେ ବି ଦର୍ଶନ କଲେ ପ୍ରଭୁଙ୍କୁ। ପହଡ଼ ଖୋଲା ହେଲା ଯେତେବେଳେ ଲୋକମାନେ ଏବେ ବି କେମିତି ଦୌଡ଼ୁଛନ୍ତି ଦେଖନ୍ତୁ। କେତେ ଲୋକ ଦୌଡ଼ୁଛନ୍ତି। ରଥଯାତ୍ରା ପାଇଁକି ଅଲରେଡ଼ି କାଠ ଆସିକି ପୁରୀରେ ପହଞ୍ଚି ଯାଇଛି। ଆଉ କିଛି ଦିନ ଗଲେ କାମ ଆରମ୍ଭ ହେଇଯିବ। ବହୁତ ସୁନ୍ଦର ରଥ ତିଆରି କରିବେ ତାଙ୍କର କର୍ମଚାରୀମାନେ। ଆଉ ପ୍ରଭୁ କଳା ଶାନ୍ତ ସେ ରଥରେ ବସିକି ହସିବେ ଖାଲି ଆମକୁ ଦେଖିକି। ରହିଲି ଜୟ। ଆମେ ମନ୍ଦିର ଦର୍ଶନ କରି ଆସିଲା ପରେ ଏବେ ଆସିକି ପହଞ୍ଚିଲ ଶୌଚାଳୟ ପାଖରେ। ତାପରେ ଯାଇଥିଲେ ଶୌଚାଳୟ ଯାହା ଦାନ୍ତ ଫାନ୍ତ କରି ଆସିଲ। ଗାଡ଼ି ଏଠି ରଖିଲ। ଏବେ ଯାଉଛ ସମୁଦ୍ରକୁ ଗାଧେଇବା ଟିକେ, ନହେଲେ କରିବା ଫଟୋ ଉଠେଇକି ଧୁଆ କରିକି ଆସିବା ଆଉ। ଚାଲ ରେଡି ତ? ଜୟ ଜଗନ୍ନାଥ। ଜଗନ୍ନାଥ ରେଡି।
ଛେନାପୋଡ଼ କେତେ କ'ଣ ରେଟ୍ କେତେ? ଛେନାପୋଡ଼ ପିସ୍ 20 ଟଙ୍କା। ଆଉ ଗୋଟେ ଦିଅ କେମିତି ଲାଗୁଛି ଦେଖିବା ଭଲ ଲାଗିଲେ ଖାଇବା ଆଉ। ତମ ନାଁ କ'ଣ ଭାଇ? ସହଦେବ ଜେନା। ସହଦେବ ଜେନା। କେତେ ବର୍ଷ ହେଲାଣି ଏଇଠି? ଏଠି ଆମେ ବିକିଲେଣି ହାରାହାରି 20 ବର୍ଷ। 20 ବର୍ଷ ହେଇଗଲାଣି। ଆଚ୍ଛା ଠିକ୍ ଅଛି। ସହଦେବ ଭାଇଙ୍କ ଛେନାପୋଡ଼ ଖାଇବା ଦେଖିବା କେମିତି ଲାଗୁଛି ଆଉ। ସେ 20 ବର୍ଷ ଉର୍ଦ୍ଧ୍ୱ ବିକି ସାରିଲେଣି, 20-25 ବର୍ଷ ହେଇଗଲାଣି ତାଙ୍କ ମାନେ ଏଇ ବେପାର। ସେ ବହୁତ ଭଲ ବି ବନାନ୍ତି। ଦେଖିବା ଖାଇବା ଟେଷ୍ଟ କରିବା କେମିତି ଲାଗୁଛି ତାଙ୍କୁ ଖାଇବା ଆଉ। ଭଲ ଲାଗିବ। ଆଜ୍ଞା ମିଠା କମ। ଧନ୍ୟବାଦ। ଟ୍ରାଏ କରୁଛି ଆଉ। ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି ଭାଇ। ଏମିତି ଏଇ ଟେଷ୍ଟ ରଖିବ ଯଦି 20 ବର୍ଷ ଜାଗାରେ ଆଉ 20 ବର୍ଷ ବି ଯିବ। ସହଦେବ ଭାଇଙ୍କ ସବୁ ଜଳଖିଆ ସବୁ ଜିନିଷ ଟେଷ୍ଟ ଅଛି, ହେଲେ ସେ ବହୁତ ଡିସିପ୍ଲିନରେ ବି ଅଛନ୍ତି ଏ ସମୁଦ୍ରରେ। କାରଣ ଯେକୌଣସି ଜିନିଷ ବି ତାଙ୍କ ପାଖରେ ଯିଏ ଖାଇବ ସେ ତାଙ୍କ ଡଷ୍ଟବିନ୍ ୟୁଜ୍ କରିବାକୁ କହୁଛନ୍ତି। ସେଥିପାଇଁ ବି ବହୁତ ଧନ୍ୟବାଦ। ତାଙ୍କ ମନରେ ଯେଉଁ ଏଇ ଚିନ୍ତାଭାବ ରହିଛି ବହୁତ ବହୁତ ଧନ୍ୟବାଦ। ଏମିତି ଯଦି ସମସ୍ତଙ୍କ ଚିନ୍ତାଧାରା ରହିବ ତାହେଲେ ବହୁତ ଭଲ ରହିବ ସମୁଦ୍ର। ଆଉ କେହି ମାନେ ଗଭର୍ଣ୍ଣମେଣ୍ଟକୁ ବେଶୀ ତକଲିଫ ହେବାକୁ ପଡ଼ିବନି। ଏଇଠି ତାଙ୍କ ଡଷ୍ଟବିନ୍ ରଖିଛନ୍ତି, ଜରି ଡଷ୍ଟବିନ୍, ସେଇଟା ଆମେ ୟୁଜ୍ କରୁଛୁ। ଭାଇଙ୍କର କେତେ ହେଲା? 20 ଟଙ୍କା ହେଲା ତ? ଆଚ୍ଛା ହଉ। ଭାଇଙ୍କର 20 ଟଙ୍କା ହେଲା, ମୁଁ 40 ଟଙ୍କା ଦେଉଛି ଖୁସିରେ। ରଖନ୍ତୁ। ଜୟ ଜଗନ୍ନାଥ। ଭଲ ଲାଗିଲା ଆପଣଙ୍କ ଜିନିଷ, ସେଥିପାଇଁ ମୁଁ ଦେଲି ଖୁସିରେ। ଭାଇ ଫାଷ୍ଟ ଟାଇମ୍ ପାଇଁ ଘୋଡ଼ାରେ ବସିଲି, ଫିଲିଂ ଲାଗିଲା ପୁରା ଭାଇ ଭଳିଆ। ଭାଇ ମାନେ କେବେ ବି ଲାଇଫରେ ବସିନଥିଲି, ଫାଷ୍ଟ ଟାଇମ୍ ବସିଲି। ଡର ବି ବହୁତ ଲାଗୁଛି। ଜଗନ୍ନାଥ ପ୍ରବାସ ଭାଇ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଓପନିଂ କରୁଛନ୍ତି ଜଗନ୍ନାଥ ମନ୍ଦିର ପାଖରେ। ଯିଏ ଦେଖନ୍ତୁ ଆମ ସହିତ ବିଶାଲ ଭାଇ, ବୁବୁ, ଇଏ ପ୍ରବାସ ଭାଇ ଯିଏ ଓନର ଯିଏକି ଅଛନ୍ତି ଆମର, ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଯଦି ଭଲ ଭଲରେ ଚାଲୁ ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଲାଇକ୍ ସବସ୍କ୍ରାଇବ୍ କରି ସବୁ ଭଲ କରନ୍ତୁ, ଯେମିତି ଫଲୋଅର୍ସ ଅଧିକ ବଢ଼ନ୍ତୁ। କିନ୍ତୁ ପ୍ରଭୁଙ୍କ ପାଖରେ ମୋ ତରଫରୁ ଆମ ଯେତିକି ଅଛନ୍ତି ପିଲା ଆସିଥିବାରୁ ଯିଏ ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ସବସ୍କ୍ରାଇବ୍ କରିବେ, ତାଙ୍କ ନ ପାଇଁ କଲେ ବି କିଛି ବାଧ୍ୟ ନାହିଁ, ଲେକିନ୍ ସବୁବେଳେ ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭାସ ଭାଇ ତମକୁ ଭଲ ଭଲ ଭିଡ଼ିଓ ବି ଆଣିକି ଦେଖେଇବେ। ପ୍ରଭାସ 777 ଆପଣଙ୍କୁ ସବୁବେଳେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ରେ ଆପଣଙ୍କୁ ଦେଖେଇବ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ମା ବାବୁ ଭଲରେ ରୁହନ୍ତୁ।